नमस्कार मु गायत्री स्वागत करछी आपन मनकु मोर यूट्यूब चैनल को आ मु त हम घरे अछि आ पळे जिबार थिला किंतु मु जाई नै रही जाई छी काहे किना टिकट मिलिलानी बधु ए वर्ष पूजा देखि कि जिबार अछि मो भाग्य रे पूजा सरस्वती मांकर पूजा को भलो कि देखिया पय सुजोग अछि सेति पय आ टिकट मिलिलानी बोली मु रही जाई छी संडे रे जिबी चालन त देखिबा पिला माने केमती कोन डेकोरेशन करूछंती ଏଇଟା ତାନେ କୁଟା ଆଣିକି ଏଇଟା ଗୋଟେ ବନାଗଲା ନଡ଼ା ନା ନଡ଼ାର ହାଉସ ତା ଭିତରେ ସରସ୍ୱତୀ ବସିଛି ଆଉ ଫୁଲ ଫୁଲ ଆଇଡିଆ କାହାର ଏଇଟା ଆଇଡିଆ କାହାର ଭଲ ଆଉ ତାଙ୍କର ତ ଏଠି ସଜାସଜି କାମ ଚାଲିଛି ଏବେ କଣ୍ଟିନ୍ୟୁ ତ ଆଙ୍କ ପୂର୍ବରୁ ଆଜି ସେ ବ୍ରାହ୍ମଣମାନେ ଯେଉଁ ଥିଲେ 10-12 ଜଣ ବ୍ରାହ୍ମଣ ପୁରୀରୁ ଆସିକି ରହୁଥିଲେ ଆମ ଘର 4 ଦିନ ଧରିକି ଖିଆପିଆ ସବୁବେଳେ ଚାଲିଥିଲା ତ ଛାତ ବହୁତ ଅପରିଷ୍କାର ହେଇଯାଇଛି ତ ପିଲାମାନେ ଏଠି ସବୁ ତାକୁ ସଫା କରିକିନା କାଲି ପୂଜା ପାଇଁ ତିଆରି କରୁଛନ୍ତି ବଢିଆ କରିଦେଲେ ଛୁଆ ମାନେ କୁଟା ଫୁଟା ନଡା ଫଡା ଆଣି କାଲି ଆମ ମାଆର ପୂଜାଟି ଆଉ ଜଳିବନି ଆଉ ସନୁ ନନା ହେଇକି ଯାଇଥିଲୁ ଜଗନ୍ନାଥ ମନ୍ଦିର କେତେ ଟଙ୍କା ଇନକମ୍ କରୁଛୁ କହିଲୁ କେତେ ଟଙ୍କା ଇନକମ୍ କରୁଛୁ ମନ୍ଦିରରୁ ଦେଢ଼ 1500 ଭଳିଆ ଦକ୍ଷିଣା ଚୁଡ଼ ଗୋଟେ ଆଉ ସବୁ ମହାପ୍ରଭୁଙ୍କ ସ୍ନେହ ଶ୍ରଦ୍ଧା କୃପା ଆଉ ସେତିକି ତ ବହୁତ ଆଉ ତୁ କେତେଟା ବେଲୁନ୍ ଫୁଙ୍କିଛୁ ଶୀତ ପୁରା ବାହାରେ ବହୁତ ଜୋର ବର୍ଷା ହଉଛି ତ ଥଣ୍ଡା ପବନ ଶୀତ ବହୁତ ଲାଗୁଛି ପିଲାମାନେ ଡେକୋରେସନ ବି କରିସାରିଲେଣି ବଢିଆ ସେ ନଡ଼ା ବେଲୁନ୍ ଫେଲୁନ୍ ଲଗେଇକିନା ଆଉ କାଲି ପୁଣି ପୂଜା ଅଛି ତ ପୂଜାର ବ୍ଲଗ୍ ବି ମୁଁ ଆ ସାଙ୍ଗରେ ଯୋଡ଼ିବି ଏ ଭିଡିଓରେ ଦେଖିବା କାଲି କେମିତି ପୂଜା ହଉଛି ତ ଡେକୋରେସନ ପ୍ରାୟ ସରିଗଲା ନା ପିଲାମାନେ ଡେକୋରେସନ ସରିଗଲା କମ୍ପ୍ଲିଟ ଆଉ ଏପଟେ ସବୁ ଚାଲିଛି ଏବେ ଟିକେ ଟିକେ ଏଇ ପିଲାଟା ହିଁ କାମ କରୁଛି ଆଉ ଏବେ ହେଲା ପୁଡ଼ିଆ କହୁଛି କଣ ମିଳିବ ପୁଡ଼ିଆ ଖଣ୍ଡେ ତ ପୂଜାରେ ଆଜି ସକାଳଠୁ ନନା ମାନେ ଆସିକି ତାଙ୍କର ରୋଷେଇ କାମରେ ଲାଗିଗଲେଣି ରୋଷେଇଆ ମାନେ ପାୟସ ଏଠି ରେଡ଼ି ହେଇଗଲାଣି ଆଉ ଏଠି ଛଣାଛୁଣି କ'ଣ ଚାଲିଛି ପିଲାମାନେ ପୂଜା ପରେ ଭୋଜି ଖାଇକି ଯିବେ ଭୋଜି ବି ଚାଲିଛି ତ ଏଠି ମସଲା ବି ରେଡ଼ି ହେଇକି ବସିଛି ତରକାରୀ ହେବ ଚାଲନ୍ତୁ ଦେଖିବା ପୂଜାର ମାହୋଲ କେମିତି ଅଛି ପିଲାମାନେ ସବୁ ନୂଆ ଡ୍ରେସ୍ ପିନ୍ଧି ପହଞ୍ଚି ଯାଇଛନ୍ତି ପୂଜା କରିବା ପାଇଁ ମାଆଙ୍କର ଡାଡ଼ି ବି ଆସିକି ପହଞ୍ଚିଯାଇଛନ୍ତି ପୂଜା କରିବା ପାଇଁ ଏଥର ଡାଡ଼ି ନିଜେ ପୂଜା କରୁଛନ୍ତି କ୍ରିଷ୍ଣା ଏଠି ତାର ବହି ନେଇକି ଆସିଗଲାଣି ମାଆଙ୍କ ପାଖରେ ପୂଜା କରିବ ବୋଲି ଗେଲାନିର ଆଉ ତାର ଗେଲି ଆଉ କ୍ରିଷ୍ଣା ତାଙ୍କର କଥାବାର୍ତ୍ତା ହେଇକି ଆଜି ନୂଆ ଟପ୍ ଆସିଛି ଜିନ୍ସ ଆସିଛି ପିନ୍ଧା ହେଇଛି ଆମେ ଦୁଇ ଜଣ ଜିନ୍ସ ପିନ୍ଧିବା ସେଥିପାଇଁ ଦୁଇ ଜଣ ଯାକ କଥା ହେଇକି ଆଜି ଜିନ୍ସ ପିନ୍ଧିଛନ୍ତି
तो पूजा पूर्वर डाडी एटी माँ को रेडी कले फूलमाल डाडी एक्चुअली समय न थाए घरे कहीं बहुत पूजा आज थाए कि से समय काढ़ आज मो भाई कोचिंग सेंटर टाक पूजा करे आउ जड़े नना को भी डाकि कारण से बेस समय रही पारे बोली सरस्वती दीपे धूप शिखाया स्वाहा
एक्चुअली पूजा रा पूरा वीडियो छाडले बहुत लंबा है जो सेति पई मु बहुत जगह रे काटी काटी का जॉइंट करी छी आ तो डैडी एबे पळे गलेनी तांकर अलगाडे पूजा अछि तो जहा जतिकी मेन जिंसो करिया कथा से करिकी मंत्र पढ़िकी गले बाकी होम करिया पई नन्ना को एटी छाडी जाई छंती ए नन्ना माने एबे डैडी उठु भलो की पूजा सिखु छंती मते बे जे बहुत भल लागिला हमो घरे पूजा रे रहिकी काहेकिना हमो घरे प्रतिवर्ष पूजा होउछि गणेश पूजा सरस्वती पूजा आमे थिला बेले होउ नथिला मोर भाई कोचिंग सेंटर करला परठु करूछि एते बढ़िया से पूजा होउछि किंतु आमे बाहरे रहिकी कोठु भी एमती पूजा देखि पारुना जाईकी तो निजो घरे बसिकी एमती पूजाटा के एन्जॉय करया पई भल कि मते बहुत बढ़िया लागुछि
ଇଏ ବହିଟା ଶିଶୁ ମନ୍ଦିରର ବନ୍ଦନା ବହିଟା ପଇସା କିଏ କଲେକ୍ସନ କରୁଛୁ ଏଠି କଣ ତମର ନଡିଆ ଖାଉଛ ବସିକି ୟା ତଳେ କାହିଁକି ଛାଇ ପଡିବ ବୋଲି ଛିଡ଼ା ହେଇକି ଖାଇବେ ବଫେ ତମେ କେମିତି ଖାଇବ ଆମର ଆଜି ଆଲଫା ଷ୍ଟଡି ସେଣ୍ଟରରେ ସରସ୍ୱତୀ ପୂଜା ହେଉଛି ଆମକୁ ଆଶୀର୍ବାଦ କରନ୍ତୁ ଆମର ରେଜଲ୍ଟ ଭଲ ହବ ପୂଜା ଏବେ ସରିଯାଇଛି ଏଠି ଭୋଗ ଆଉ ପ୍ରସାଦ ସେବନ ଏବେ ଆରମ୍ଭ ହୋଇଗଲାଣି ତାଙ୍କର ସାର୍ ମାନେ ସବୁ ବାଢ଼ିବାରେ ଲାଗିଯାଇଛନ୍ତି ସନୁ ବି ତାଙ୍କ ସାଙ୍ଗରେ ମିଶିଯାଇଛି ଆଉ ପିଲାମାନେ ଖାଇବା ଆରମ୍ଭ କଲେଣି ଏଠି ଆମର କାନିକା ଅର୍ଣ୍ଣ ଡାଲି ଏଇଟା ଆମ୍ବୁଲ ରାଇ ଆଉ ସେପଟେ କ'ଣ ହେଇଛି ଏଇଟା ହେଉଛି ବରା ତରକାରୀ ଆଉ ଏଇଟା ଗୋଟେ ମିକ୍ସ ଘାଣ୍ଟ ତ ଏତିକି ଆଜି ଏଇଟା ପ୍ରସାଦରେ ଆମର ହେଇଛି ତା ସାଙ୍ଗରେ ପାଏସ୍ ବି ସେପଟେ ଅଛି ବୋଧେ ଦେଖେଇବା ଆମ ଗାଁର ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ପାଇଁ ପୁରୀରୁ ଯେଉଁ ସବୁ ନନାମାନେ ଆସିଥିଲେ ଏଠି ରହୁଥିଲେ ସେ ଟାଇମ୍ର ବହୁତ ଭଲ ଭଲ ଭିଡ଼ିଓ କ୍ଲିପ୍ ସବୁ ମୁଁ ସୁଟ୍ କରିକି ରଖିଛି କିନ୍ତୁ ଆଉ ଏଡ଼ିଟ୍ କରିବା ପାଇଁ ଟାଇମ୍ ପାଇନାହିଁ ସେସବୁ ତେଣୁ ସେ ଭିଡ଼ିଓ ଆଉ ପୋଷ୍ଟ ହୋଇପାରିନାହିଁ କିନ୍ତୁ ସରସ୍ୱତୀ ପୂଜାର ବ୍ଲଗ୍ଟା ମୁଁ ପୋଷ୍ଟ କରିଦେଉଛି ଆଗ ଆଜି କାହିଁକିନା କାଲିଠୁ ସରସ୍ୱତୀ ପୂଜା ଗଲାଣି ଆଜି କଲେ ଟିକିଏ ଦେଖିବା ପାଇଁ ଭଲ ଲାଗିବ ଆଉ ଲେଟ୍ ହେଲେ ଦେଖିବା ପାଇଁ ବ୍ଲଗ୍ ଭଲ ଲାଗିବନି ସେଥିପାଇଁ ଆଜି ସରସ୍ୱତୀ ପୂଜାର ବ୍ଲଗ୍ ମୁଁ ଅପଲୋଡ଼୍ କରିଦେଉଛି କାଲିକି ପୁଣି ମୁଁ ସେ ପୁରୁଣା ଭିଡ଼ିଓ ସବୁ ତାକୁ ଅପଲୋଡ଼୍ କରିବି ବହୁତ ଭଲ ଭଲ ଜିନିଷ ଅଛି ନନାମାନେ ଯିବା ସମୟରେ ଏପଟେ ଜସ୍ନା ଆଉ ଚେପ୍ଲି ମାଉସୀ ପାଏସ୍ ବାଣ୍ଟୁଛନ୍ତି ମୁଁ ମାଉସୀ ତାକୁ ଖୁସିରେ କହୁଛି କାହିଁକିନା ମୋ ଝିଅ ତାକୁ ମାଉସୀ ଡାକୁଛି ବୋଲି ଆକ୍ଚୁଆଲି ସେ ମୋର ଫ୍ରେଣ୍ଡ ତ ମୁଁ ତାକୁ ଚେପା ବୋଲି ଡାକେ ତ କେହି ହସିବେନି ସେ ଯେମିତି ମୋତେ ଗାୟ ଡାକେ ମୁଁ ତାକୁ ଚେପା ଡାକେ ତମେ ଦି ଜଣ ଏଇଠି ଖାଉଛ ନା ମାମା ଚାହିଁଲୁ ଦେଖି ଏଇଟା ସ୍ଲାଇଡିଂ ପାଇଁ ତମେ ବନେଇଛ ଆରେ ବା ବଢିଆ ହଉ ହଉ ଖାଇଦିଅ ଦି ଜଣ ଭଲକି ଖାଇଦବ ହେଲା ଏଇଟା ଏଇଟା କାନିକା ଅଛି ଏଇଟାକୁ ଭଲକି ଖାଅ ଧରିପାରିବୁନି କିଏ ସେ ମହାନ ବ୍ୟକ୍ତି ଦେଇଛି ଆଜି ବଢିଆ ଜିନିଷ ସବୁ ହେଇଛି କାନିକା ଅର୍ଣ୍ଣ ଡାଲି ବଡ଼ା ଆଳୁ ଫୁଲକୋବି ତରକାରୀ ଆଉ ଏଇଟା ବନ୍ଧାକୋବି ଘାଣ୍ଟ ବନ୍ଧାକୋବି ଘାଣ୍ଟ ଆଉ ଏଇଟା ଖଟା ତ ଏବେ ପୂଜା ସରିଯାଇଛି ଆମର ସାର୍ ଏଠି ପ୍ରିନ୍ସିପାଲ ସାର୍ ଛିଡ଼ା ହେଇଛନ୍ତି କୁହନ୍ତୁ ସାର୍ ପ୍ରିନ୍ସିପାଲ ସାର୍ କ'ଣ କେମିତି ପୂଜା ଆଜି ଭଲରେ ହେଇଗଲା କଟିଲା ପୂଜା ଆଜି ନାନୀ ମାନେ ଥିଲେ ବହୁତ ସାହାଯ୍ୟ କଲେ ସବୁ ପିଲାମାନେ ବହୁତ ସାହାଯ୍ୟ କଲେ ଆଜି ଦିନଟା ବହୁତ ବଢ଼ିଆ ଗଲା ସମସ୍ତେ ପ୍ରସାଦ ଖାଇଲୁ ଭିଡ଼ିଓ ଭଲ ଲାଗିଲେ ସମସ୍ତେ ଲାଇକ୍ କରିବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।